ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଯେତେବେଳେ ଇଂରେଜମାନେ ଭାରତରେ ସମ୍ପୂର୍ଣ୍ଣ କ୍ଷମତା ଉପଭୋଗ କରୁଥିଲେ, ଯେତେବେଳେ ଭାରତର ସ୍ୱାଧୀନତା ସଂଗ୍ରାମ ନିଷ୍ଠୁର ଇଂରେଜମାନଙ୍କ ସମ୍ମୁଖରେ ନିଷ୍ପ୍ରଭାବୀ ହୋଇଯାଇଥିଲା, ଏହିଭଳି ମାହୋଲରେ ଓଡ଼ିଶା ରାଜ୍ୟର କଟକ ଜିଲ୍ଲାରେ 1897 ମସିହା ଜାନୁଆରୀ 23 ତାରିଖରେ ଭାରତରେ ଏକ ମହାନ ସୁପୁତ୍ରଙ୍କର ଜନ୍ମ ହୋଇଥିଲା। ମାତାଙ୍କ ନାମ ଥିଲା ପ୍ରଭାବତୀ ଦତ୍ତ ଓ ପିତା ଥିଲେ ଜାନକୀନାଥ ବୋଷ ଓ ସେ ମହାନ ଦେଶଭକ୍ତ ହେଉଛନ୍ତି ମାତା ଭାରତୀର ମହାନ ସୁପୁତ୍ର, ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମର ଅଗ୍ରଣୀ ସେନାନୀ, ଆଜାଦ ହିନ୍ଦ ଫୌଜର ସୁପ୍ରିମ କମାଣ୍ଡର, ନେତାଜୀ ନାମରେ ବିଖ୍ୟାତ ମହାନ କ୍ରାନ୍ତିକାରୀ ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଏପରି ଏକ ନାମ ଅଟେ, ଯାହାଙ୍କ ବିଷୟ ଶୁଣି ଆମମାନଙ୍କ ମଧ୍ୟରେ ଦେଶଭକ୍ତିର ଭାବନା ପ୍ରଖର ହୋଇଉଠେ, ନିରାଶା ଦୂର ହୋଇଯାଏ ଓ ଦେଶ ପାଇଁ ନିଜକୁ ସମର୍ପିତ କରିବାର ଭାବନା ଜାଗ୍ରତ ହୁଏ। ନେତାଜୀ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶରେ ଗଭୀର ଭାବରେ ପ୍ରଭାବିତ ହୋଇଥିଲେ ଓ ଜଣେ ସଚ୍ଚା ଦେଶଭକ୍ତ ଥିଲେ। ସେ ନିଜ ପିତାମାତାଙ୍କ ଠାରୁ ଅଧିକ ଦେଶକୁ ଭକ୍ତି କରୁଥିଲେ ଏବଂ ନିଜର ତନ ମନ ଧନ ମାତା ଭାରତୀଙ୍କର ସ୍ୱାଧୀନତା ନିମନ୍ତେ ଉତ୍ସର୍ଗୀକୃତ କରିଥିଲେ। ପିଲାଦିନରୁ ହିଁ ବୋଷଙ୍କ ମଧ୍ୟରେ ବୈପ୍ଳବିକ ଚିନ୍ତାଧାରାର ସୃଷ୍ଟି ହୋଇଥିଲା। ସେ ଯେଉଁଠି ବି ଇଂରେଜମାନଙ୍କ ଅତ୍ୟାଚାର ଦେଖୁଥିଲେ, ତାଙ୍କୁ ତାଙ୍କରି ଭାଷାରେ ହିଁ ଉତ୍ତର ଦେଇ ଦେଉଥିଲେ। ଏଥିପାଇଁ ନେତାଜୀଙ୍କୁ ଆଧୁନିକ ଭାରତର ଚାଣକ୍ୟ ରୂପରେ ଅଭିହିତ କରାଯାଏ। ନେତାଜୀ ଆଇସିଏସ୍ ଅର୍ଥାତ୍ ଇଣ୍ଡିଆନ୍ ସିଭିଲ୍ ସର୍ଭିସରେ ଉତ୍ତୀର୍ଣ୍ଣ ହୋଇଥିଲେ, କିନ୍ତୁ ଇଂରେଜମାନଙ୍କ ଅଧୀନରେ କାମ ନ କରି ଦେଶ ସେବା ନିମନ୍ତେ ନିଜର ମାର୍ଗ ନିଜେ ପ୍ରସ୍ତୁତ କରିଥିଲେ ଓ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଅଗ୍ରଦୂତ ସାଜିଥିଲେ। ନେତାଜୀଙ୍କୁ ସାର୍ବଜନୀନ ଜୀବନରେ 11 ଥର ଜେଲ୍ ଯିବାକୁ ମଧ୍ୟ ପଡ଼ିଥିଲା। ନେତାଜୀ ଗାନ୍ଧିଜୀଙ୍କ ଦ୍ୱାରା ବହୁତ ପ୍ରଭାବିତ ହୋଇଥିଲେ, କିନ୍ତୁ ଅହିଂସା ଦ୍ୱାରା ଇଂରେଜମାନଙ୍କୁ ସ୍ୱାଧୀନତାର ଭିକ୍ଷା ମାଗିବା ସେ ସ୍ୱୀକାର କରିନଥିଲେ, କାରଣ ସେ ଜାଣିଥିଲେ କି ସ୍ୱାଧୀନତା ଭିକ୍ଷା ମାଗିବାରେ ମିଳିବ ନାହିଁ, ଆମକୁ ଆମର ସ୍ୱାଧୀନତା ଇଂରେଜମାନଙ୍କ ଠାରୁ ଛଡ଼େଇ ଆଣିବାକୁ ପଡ଼ିବ। 1938 ମସିହାରେ ନେତାଜୀ କଂଗ୍ରେସର ଅଧ୍ୟକ୍ଷ ଥିଲେ, କିନ୍ତୁ ଗାନ୍ଧିଜୀଙ୍କ ସହିତ ତାଙ୍କର ମତାନ୍ତର ଯୋଗୁଁ ସେ କଂଗ୍ରେସ ଛାଡ଼ି ଦେଇଥିଲେ ଓ ଫରୱାର୍ଡ ବ୍ଲକ ନାମକ ଏକ ରାଜନୈତିକ ଦଳ ଗଠନ କରିଥିଲେ। ଏହାପରେ ତାଙ୍କୁ ତାଙ୍କ ଘରେ ଇଂରେଜମାନଙ୍କ ଦ୍ୱାରା ନଜରବନ୍ଦୀ ଭାବେ ରଖାଗଲା। କିନ୍ତୁ ନେତାଜୀ 1941 ମସିହା ଜାନୁଆରୀ 26 ତାରିଖରେ ଇଂରେଜମାନଙ୍କୁ ଚକମା ଦେଇ ନିଜ ଘରୁ ସଫଳତାର ସହ ପଳାୟନ କରି ଆଫଗାନିସ୍ତାନ ଏବଂ ରୁଷିଆ ମଧ୍ୟ ଦେଇ ଜର୍ମାନୀରେ ପହଞ୍ଚିଥିଲେ, ଯେଉଁଠାରେ ସେ ଆଜାଦ ହିନ୍ଦ ଫୌଜର ଗଠନ କଲେ। ଆଜାଦ ହିନ୍ଦ ଫୌଜରେ ପାଖାପାଖି 40,000 ସୈନିକ ଥିଲେ। ସେଠାରେ ସୈନିକମାନଙ୍କୁ ପ୍ରେରିତ କରିବା ପାଇଁ ନେତାଜୀ "You give me blood and I will give you freedom", ଅର୍ଥାତ୍ ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଦିଲ୍ଲୀ ଚଲୋ ଭଳି ନାରା ଦେଉଥିଲେ। 1943ରୁ 1945 ମସିହା ପର୍ଯ୍ୟନ୍ତ ଆଜାଦ ହିନ୍ଦ ଫୌଜର ସୈନିକମାନେ ଇଂରେଜମାନଙ୍କ ସହିତ ଯୁଦ୍ଧ କରିଥିଲେ, ଯାହାଦ୍ୱାରା ଇଂରେଜମାନେ ବିଚଳିତ ହୋଇ ଉଠିଥିଲେ। ଏବେ ଇଂରେଜମାନେ ଅନୁଭବ କରିସାରିଥିଲେ ଯେ ତାଙ୍କୁ ଏବେ ଭାରତ ଛାଡ଼ିବାକୁ ହିଁ ପଡ଼ିବ। 1947 ମସିହାରେ ଭାରତର ସ୍ୱାଧୀନତା ସମୟରେ କ୍ଲିମେଣ୍ଟ ଅଟଲି ବ୍ରିଟେନର ପ୍ରଧାନମନ୍ତ୍ରୀ ଥିଲେ। ସ୍ୱତନ୍ତ୍ରତା ପରେ ପ୍ରଥମ ଥର 1956 ମସିହା ଅକ୍ଟୋବର ମାସରେ ଅଟଲି ଭାରତ ଆସିଥିଲେ। ସେ ସମୟରେ ଭାରତର ଗଭର୍ଣ୍ଣର ଫଣୀଭୂଷଣ ଚକ୍ରବର୍ତ୍ତୀ ଅଟଲିଙ୍କୁ ସ୍ୱାଗତ କରିଥିଲେ। ସାକ୍ଷାତ ସମୟରେ ଫଣୀଭୂଷଣ ଚକ୍ରବର୍ତ୍ତୀ ଅଟଲିଙ୍କୁ ଏକ ପ୍ରଶ୍ନ ପଚାରିଥିଲେ। ପ୍ରଶ୍ନ ଥିଲା, ଆପଣ ଯେଉଁ କାରଣ ଯୋଗୁଁ ଭାରତକୁ ସ୍ୱାଧୀନତା ଦେଲେ, ସେହି କାରଣ ମଧ୍ୟରୁ ମହାତ୍ମା ଗାନ୍ଧୀଙ୍କର ଭାରତର ସ୍ୱତନ୍ତ୍ରତାରେ ଯୋଗଦାନ କେତେ ଥିଲା? ଅଟଲି ଏହାର ଉତ୍ତର ଦେଇଥିଲେ, ମିନିମାଲ, ଅର୍ଥାତ୍ ବହୁତ କମ୍। ବାସ୍ତବରେ ଅଟଲିଙ୍କର ଉତ୍ତର ଭୁଲ ନଥିଲା, କାରଣ ସମ୍ପୂର୍ଣ୍ଣ ଇଂରେଜ ସମ୍ପ୍ରଦାୟକୁ ଯଦି କୌଣସି ଜଣେ ବ୍ୟକ୍ତିଙ୍କ ଉପରେ ଭୟ ଥିଲା, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭାରତ ମାତାର ମହାନ ସୁପୁତ୍ର ସୁଭାଷ ଚନ୍ଦ୍ର ବୋଷ। କିନ୍ତୁ 1945 ମସିହା ଅଗଷ୍ଟ 18 ତାରିଖରେ ଦୁର୍ଭାଗ୍ୟବଶତଃ ତାଇୱାନରେ ଏକ ବିମାନ ଦୁର୍ଘଟଣାରେ ନେତାଜୀଙ୍କର ମୃତ୍ୟୁ ହେଉଥିବାର ଜଣାଯାଏ। ତଥାପି ଏ ପର୍ଯ୍ୟନ୍ତ ସେ ମହାପୁରୁଷଙ୍କର ମୃତ୍ୟୁ ଭାରତୀୟ ଇତିହାସରେ ଏକ ରହସ୍ୟ ହୋଇ ରହିଛି। ଆଜି ଜାନୁଆରୀ 23 ତାରିଖ ଏହି ମହାନ ବିଭୂତିଙ୍କର ଜନ୍ମ ଜୟନ୍ତୀକୁ ସାରା ଭାରତବର୍ଷ ପରାକ୍ରମ ଦିବସ ଭାବେ ପାଳନ କରୁଛି। ତାଙ୍କର ତ୍ୟାଗ ଓ ଦେଶପ୍ରେମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହେଉ। ଜୟ ହିନ୍ଦ, ଜୟ ଭାରତ।